ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସି ପହଞ୍ଚିଗଲି ଆଜି ଆମ ଛାତ। ସେଠି ତ ପାଣି ଦେବା ଲାଗିଥିଲେ ଆମ ସାନ ଯା। ତାଙ୍କ ପାଣି ଦେବା ଦେଖୁ ଦେଖୁ ମୋର ନଜର ପଡ଼ିଗଲା ବାଇଗଣ। ବାଇଗଣ ତିନିଟା ଟୁଇଁ ଟୁଇଁ ବାଇଗଣ ବଢ଼ିଆ ସୁନ୍ଦର ହେଇଛି। ଆଉ ଦେଖିଲା ବେଳକୁ ସେ ପାଣି ଆସ୍ତେ ଆସ୍ତେ ଦେଉଛନ୍ତି, କୁଆଡ଼େ ବାଇଗଣଟା ଝଡ଼ିଯିବ କି। ସେଇଠୁ ମୁଁ କହିଲି, ଚାଲ ବାଇଗଣଟା କାଟିଦେବା। ସିଏ ପୁରା କାଟିବା ପାଇଁ ମନ ଲେଖିକି ତାକୁ ବାଇଗଣଟା କାଟୁଛନ୍ତି ମନ ଦେଇକି ପୁରା। ବାଇଗଣଟାକୁ ଧୀରେ ଧୀରେ ଆସ୍ତେ ଆସ୍ତେ କରି କାଟିଲୁ, କାହିଁକିନା ଡାଳ ଯେମିତି ନ କଟିଯାଉ। ଡାଳ କଟିଲା ମାନେ ଛୋଟ ଛୋଟ ବାଇଗଣ ବି ଗୁଡ଼ାଏ ବହୁତ ହେଇଛି, ସିଏ ବି ଖସି ପଡ଼ିବ ଯଦି ଗଲା, ସବୁ ଲସ୍ ହେଇଯିବ। ଯାହା ହଉ, ବଢ଼ିଆ ସୁନ୍ଦର ହେଇଛି ବାଇଗଣଟା। ଡଲା ଟିକେ ଏବେ ବି ମଧ୍ୟ ଫାଙ୍କା ଦେଖାଯାଉଥିବାରୁ ଭାଜିକି ଖାଇଦେବା ତିନିଟା ବାଇଗଣ। ଆଉ ଏବେ ଟିକେ ଡଲା ପୁରିଲା ପୁରିଲା ଟିକେ ଲାଗିଲା। କେତେ ସୁନ୍ଦର, ପୁରା ପରିଷ୍କାର କଖାରୁଟା ସଫା କେମିତି ସଫା ଦେଖାଯାଉଛି ବାଇଗଣ ତିନିଟା। ଏବେ ଗୋଟେ ଦେଖାହେଲା ଯେ ଛୋଟ କଖାରୁଟେ, ସିଏ ଆଉ ବଢ଼ୁନି କି କିଛି ହେଉନାହିଁ। ତାକୁ ମୁଁ କହିଲି ସାନକୁ କାଟିଦେବା ପାଇଁ। ଆଉ କେମିତି ପୋକ ଲାଗିଛି କି ତାର କ'ଣ ହେଇଛି କିଏ ଜାଣେ, ତାର ବଢ଼ୁନି କି କିଛି ହେଉନି। ଯାହା ହଉ ପଛେ, କଖାରୁଟାକୁ କାଟିକି ନେଇଗଲେ ଆମେ ଦେଖିବା ତାର କ'ଣ ହେଉଛି, ତା ଭିତରେ କ'ଣ ହେଇଛି। ଏବେ ଟିକେ ଡଲା ପୁରା ପୁରିଲା ପୁରିଲା ପୁରା ଲାଗିଲା, ତିନିଟା ବାଇଗଣ ଆଉ ଗୋଟେ କଖାରୁ। ତାପରେ ଦେଖିଲା ବେଳକୁ ଗୋଟେ କଲରା ହେଇଛି। କଲରଟାକୁ ବି ଆମେ ଛିଡ଼େଇଲୁ। କାହିଁକି ସେ ଏକଲା ସେଠି ରହିବ, ତାକୁ ବି ନେଇ ଆସିବା। ତା ସାଙ୍ଗମାନେ ତ ସବୁ ପଳେଇଲେ। ତାପରେ ତାକୁ ଗୋଟେ କୁନ୍ଦୁଡ଼ି ବି ହେଇଛି, ତାକୁ ବି କାହିଁକି ଆମେ ଏକଲା ରଖିବା, ତାକୁ ବି ନେଇ ଆସିବା। ଯାହା ହଉ, ଡଲା ପୁରିଗଲା ଟିକେ। ତାପରେ ଟିକେ ଟିକେ ଫାଙ୍କା ଲାଗୁଥିଲା। ଝୁଡ଼ଙ୍ଗ ଛୋଟିଆଟେ ହେଇଥିଲା, ତାକୁ ବି ଆମେ ଛିଡ଼େଇ ଆଣିଲୁ। ଏବେ ଯାହା ହଉ, ଡଲାଟା ଟିକେ ପୁରିଲା ପୁରିଲା ଲାଗିଲା। ତାପରେ ଦୁଇଟା ଗଛରୁ ଭେସୁଣା ପତ୍ର ଆମେ ଛିଡ଼େଇ ନେଇ ଆସିଲୁ। ଛୁଙ୍କ ଟିକେ, ତରକାରୀ ଟିକେ ଛୁଙ୍କ ଦିଆଯିବ, ନହେଲେ କିଛି ଗୋଟେ ଅଲଗା କିଛି ହେବ। ଯାହା ହଉ, ଏତେ ଦିନ ପରେ ପରିବା ଡଲାଟା ଟିକେ ଭଲ ଲାଗିଲା। ତିନିଟା ବାଇଗଣ ଦେଖିକି ମନ ଖୁସି ହେଇଗଲା।